ଏବେ ବି ଆମେ ବାହାରକୁ ଯାଉଛୁ, ପଦାକୁ ଯାଉଛୁ, ଆମ ବାଥରୁମ ପାଇଖାନା ମିଳିନାହାନ୍ତି, ଆମେ କୁଆଡ଼ିକି ଯିବୁ। ଭଦ୍ରକରେ ଟଏଲେଟ୍ ସ୍କାମ, ଲୋକଙ୍କ ଅଜାଣତରେ ଖାଇଗଲେ ଟଙ୍କା। ଦୁର୍ନୀତିର ଗନ୍ତାଘର ପାଲଟିଛି ବାସୁଦେବପୁର ବ୍ଲକ। ପ୍ରଥମେ ଆବାସ ଦୁର୍ନୀତି, ଆଉ ଏବେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଦୁର୍ନୀତି। ତେବେ ଆର୍ଟିଆଇ ତଥ୍ୟ ଖୋଲିଛି ଏହି ଦୁର୍ନୀତିର ପେଡ଼ି। ଗୋଟିଏ ପରେ ଗୋଟିଏ ପଞ୍ଚାୟତରେ ପାଇଖାନା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ଯାହା ଏବେ ସାମ୍ନାକୁ ଆସୁଛି। ଲୋକେ ଜାଣିନାହାନ୍ତି ତାଙ୍କ ନାଁରେ ଟଙ୍କା ଉଠିଛି, କାଗଜରେ କାଳେ ନିର୍ମାଣ ସରିଛି ଟଏଲେଟ, ଫଟୋ ଉଠୁନି, ଦସ୍ତଖତ ବି କରିନାହାନ୍ତି, ନା ଇଟା ଖଣ୍ଡେ ପଡ଼ିଛି। ଏହି ମହାସ୍କାମ ହୋଇଛି ଭଦ୍ରକ ବାସୁଦେବପୁରରେ। 50ରୁ ଅଧିକ ଜଣଙ୍କ ନାଁରେ ହୋଇଛି ଫଲ୍ସ ବିଲ୍ସ। ଆର୍ଟିଆଇ ତଥ୍ୟରୁ ଖୋଲିଗଲା ଗୁମର। ଆମ ପାଇଖାନା ବିଷୟରେ ଆମେ ସରପଞ୍ଚ ପାଖରେ 2018-19 ଆବେଦନ କରିଥିଲୁ, ହେଲେ ଆମର ପାଇଖାନା ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ସରପଞ୍ଚକୁ ପଚାରିଲୁ, ସିଏ କହିଲା ନା ଆପଣଙ୍କ ନାଁରେ ପାଇଖାନା ଆସିନାହାନ୍ତି, କିନ୍ତୁ ଦେଖିଲା ବେଳକୁ ସେମାନେ ଆମ ନାଁରେ ପାଇଖାନା ପଇସା ଉଠେଇ ନେଇଛନ୍ତି। ସେମାନେ ମନା କଲେ ଯେ ତମ ନାଁରେ ପାଇଖାନା ଆସିନାହିଁ, ଏବେ ଆମେ ଜାଣିବାକୁ ଚାହୁଁ ପାଇଲୁ ଆମ ନାଁରେ ପାଇଖାନା ଉଠିଛି। ଲିଷ୍ଟରେ ନାଁ ଥିଲା, ନାଁ ବାହାରି ଆସିଛି, ଯେତେବେଳେ ବ୍ୟାଙ୍କକୁ ଯାଇଥିଲେ ସେତେବେଳେ କହିଲେ କି ପଇସା ଉଠେଇ ସାରିଛି। ମୁଁ ସରପଞ୍ଚ ପୁଅକୁ ପଚାରିଛି, ମାନେ ମୋ ନାଁରେ ବାଥରୁମ ପାଇଖାନା ଆସିନାହାନ୍ତି କି, କହିଲା ନା ତମ ନାଁରେ ଆସିନି। ଦେଖିଲା ବେଳକୁ ଲିଷ୍ଟରେ ବାହାରିଛି ଆମ 12,000 ଟଙ୍କା ମୋ ପାଖରୁ ଉଠେଇ ନେଇଛି, ସେ 2 ବର୍ଷ ପୂର୍ବରୁ ଉଠା ହେଇଛି ସେ ସରପଞ୍ଚ ମାନେ ଗ୍ରୁପ ବାଲା, ଏମାନେ ଟଙ୍କାଟା ଉଠେଇ ନେଇଛନ୍ତି। ଆମକୁ ଚାହୁଁଛି ଆମ ଟଙ୍କାଟା ଆମକୁ ଦିଅନ୍ତୁ। ଏବେ ବି ଆମେ ବାହାରକୁ ଯାଉଛୁ, ପଦାକୁ ଯାଉଛୁ, ଆମ ବାଥରୁମ ପାଇଖାନା ମିଳିନାହାନ୍ତି, ଆମେ କୁଆଡ଼ିକି ଯିବୁ? ଆମେ ସରକାରୀ ଯୋଜନା କଲା ଆମେ ପାଉନୁ। ସରପଞ୍ଚ ନିକଟରେ କିଛି ବର୍ଷ ତଳେ କାଗଜପତ୍ର ଦାଖଲ କରିଥିଲେ, କିନ୍ତୁ ତାଙ୍କ ନାଁରେ କେମିତି ପାଇଖାନା ଟଙ୍କା ଉଠିଲା ତାକୁ ନେଇ ସେମାନେ ଅନ୍ଧାରରେ ଅଛନ୍ତି। ସ୍ଥାନୀୟ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ବିଡିଓ ଓ ବିଆର୍ସିଙ୍କ ଦସ୍ତଖତ ଏଥିରେ ରହିଛି। ତେବେ ଫଲ୍ସ ବିଲ୍ ସେମାନଙ୍କ ଅଜାଣତ ରହିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମର ଲାଟିନ୍ ପଇସା SHG ଗ୍ରୁପ ଦ୍ୱାରାରେ ଡକ୍ୟୁମେଣ୍ଟସ୍ ପତ୍ର ଉଠେଇକି ମୁଁ ଏଠି ତାଙ୍କରି ଲାଟିନ୍ ପଇସା ଉଠେଇ ନିଆଯାଇଛି। ତାପରେ ଆମେ ଜାଣିପାରିଲା ପରେ ତାକୁ ପଇସା ମାଗିବା ପରେ ସେ କହିଲା ଯେ ନା ତୁମ ପଇସା ଉଠିନାହିଁ। ତାପରେ ଆମେ ଆଟେ ମାଗି ସାରିଲା ପରେ ଆମେ ଦେଖିଲୁ ଆମର ପଇସା ଉଠା ହେଇଛି। ଏଇଟା 100 ଉପରେ ଲୋକ ହେବ ଲାଟିନ୍ ପଇସା ଉଠା ହେଇଛି, କିମ୍ବା ମୋ ମଧ୍ୟରେ ମୋର ମୋ ଏଠି ଲାଟିନ୍ ଘର ମୁଁ କରିନାହିଁ, କିମ୍ବା ମୋର ଲାଟିନ୍ ପଇସା ଉଠା ହେଇଛି। ମୋ ନାଁରେ 12,000 ଉଠିଛି, କିନ୍ତୁ ଆମ ଘରେ ବହୁତ ଲୋକରେ ଏଇଭଳିଆ ପଇସା ଉଠିଛି। ସେ ଦୁର୍ନୀତି ବିଷୟରେ ଗୋଟେ କମ୍ପ୍ଲେନ୍ଟ ଆମର ହସ୍ତଗତ ହେଇଛି, ଏବଂ ତାକୁ ଏନକ୍ୱାରି କରିବା ପାଇଁ ଗୋଟେ ଏନକ୍ୱାରି ଟିମ୍ ମଧ୍ୟ ଗଠିତ ହେଇଛି। ଖୁବ୍ ଜଲ୍ଦି ତାର ରିପୋର୍ଟଟା ଆମ ପାଖ ହସ୍ତଗତ ହେବ। କ'ଣ ହେଇଛି ନ ହେଇଛି ସେଟା ତଦନ୍ତ ପରେ ହିଁ ଜଣାପଡ଼ିବ, ସେଟା ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ତା ବିଷୟରେ ବିଚାର କରିବୁ। ଗୋଟିଏ ପରେ ଗୋଟିଏ ପଞ୍ଚାୟତରେ ପାଇଖାନା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ସାମ୍ନାକୁ ଆସିବା ପରେ ବିଡିଓଙ୍କର ସେହି ଚିରାଚରିତ ଉତ୍ତର, ତଦନ୍ତ କରାଯିବ। ତେବେ ସତରେ ତଦନ୍ତ କରାଯିବ ନା ସେମିତି ପୂର୍ବ ଘଟଣା ଭଳି ନାଲି ଫାଇଲ୍ ତଳେ ଚାପି ହୋଇଯିବ ଏ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ୍ ନ୍ୟୁଜ୍।